ଐତିହାସିକ ଭିନସେଣ୍ଟ ସ୍ମିଥଙ୍କ ଦ୍ୱାରା ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ଆଖ୍ୟା ଦିଆଯାଇଥିଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ନେପୋଲିୟନ ଜଣେ ମହାନ ଯୋଦ୍ଧା ଥିଲେ, କିନ୍ତୁ ସମୁଦ୍ରଗୁପ୍ତଙ୍କ ସହ ତୁଳନା କରିବା ଠିକ୍ ହେବ କି? ନିଶ୍ଚିତ ଭାବରେ ନୁହେଁ। ବାସ୍ତବରେ ନେପୋଲିୟନ କ୍ଷମତା ପାଇଁ ଭୋକିଲା ଥିଲେ। ତାର ନୀତି ଅନେକ କ୍ଷେତ୍ରରେ ପ୍ରତ୍ୟେକ ଜନସାଧାରଣଙ୍କ ସ୍ୱାର୍ଥରେ ନଥିଲା। କିନ୍ତୁ ସମ୍ରାଟ ସମୁଦ୍ରଗୁପ୍ତ ଜଣେ ମହାନ ଶାସକ ତଥା କଳାପ୍ରେମୀ ଥିଲେ। ସମ୍ରାଟ ସମୁଦ୍ରଗୁପ୍ତ କୌଣସି ଯୁଦ୍ଧରେ ପରାସ୍ତ ହୋଇନଥିବା ବେଳେ ନେପୋଲିୟନ ବୋନାପାର୍ଟ ୱାଟରଲୁ ଯୁଦ୍ଧରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଆମେ ଅନ୍ଧ ଭାବରେ ସତ୍ୟତା ନ ଜାଣି ବିଦେଶୀ ଐତିହାସିକମାନଙ୍କୁ ଅନୁସରଣ କରୁଛୁ ଏବଂ ଏହି କାରଣରୁ ଆମ ଭାରତୀୟ ରାଜାଙ୍କୁ ଜଣେ ବିଦେଶୀ ଲୋକ ନାଁରେ ଜାଣିବାକୁ ପଡୁଛି। ବାସ୍ତବରେ ସମୁଦ୍ରଗୁପ୍ତ ନେପୋଲିୟନଙ୍କ ବହୁତ ପୂର୍ବରୁ ଜନ୍ମ ନେଇସାରିଥିଲେ। ଯଦି ଟେକ୍ନିକାଲି ଦେଖାଯିବ, ନେପୋଲିୟନଙ୍କୁ ୟୁରୋପର ସମୁଦ୍ରଗୁପ୍ତ କୁହାଯିବା ଉଚିତ। ଠିକ୍ ଏହିପରି ଭାବରେ କାଳିଦାସ ଏବଂ ସେକ୍ସପିୟରଙ୍କ କ୍ଷେତ୍ରରେ ମଧ୍ୟ ଏପରି ଘଟିଛି। ସେକ୍ସପିୟରଙ୍କୁ ଇଂଲଣ୍ଡର କାଳିଦାସ କୁହାଯିବା କଥା, କିନ୍ତୁ କାଳିଦାସକୁ ଭାରତର ସେକ୍ସପିୟର କହିବା ଉଚିତ ନୁହେଁ। ଯେତେବେଳେ କାଳିଦାସ ଚମତ୍କାର ନାଟକ ଗୁଡ଼ିକ ରଚନା କରୁଥିଲେ, ସେତେବେଳେ ଇଂଲଣ୍ଡ ଅନ୍ଧକାରରେ ଡୁବି ରହିଥିଲା।